ନମସ୍କାର ଆଜିର ନୂଆ ବ୍ଲଗ୍କୁ ଆଜି ସକାଳୁ ସକାଳୁ ଦେଖନ୍ତୁ ଝୁଟି ପକା ହେଇଛି ଲିପିକି ଏପଟେ ମାଟି ଏଇଟା ଝୁଟି ପକାଇଛୁ ଏପଟେ ଦେଖନ୍ତୁ ପକାରେ ଝୁଟି ପକାଇ ଦେଇଛୁ ଆଜି ଗୁଣ୍ଡୁଣି ଯେଉଁ ଅଘିରାର ପରଦିନ ଯେଉଁ ପୂଜା କରାଯାଏ ଚାଲନ୍ତୁ ଦେଖିବା ଏପଟେ ଚଉରା ଦେଖନ୍ତୁ ଚଉରା ଅଛି ଏପଟେ ଝୁଟି ପଡ଼ିନଥିଲା ଏପଟେ ଆମ ଦେଇ ପକାଉଛନ୍ତି ଝୁଟି ଆପଣମାନେ ପକାଇଛନ୍ତି କି ନାହିଁ କମେଣ୍ଟରେ କୁହନ୍ତୁ ସମସ୍ତେ ପକାଇଥିବେ ପ୍ରାୟ ଆଉ ଏପଟେ ତାପରେ ଆସିକି ବାଇଗଣ ଆଳୁ ଛୁଇଁ ବାଇଗଣ ତରକାରୀ ହେବ ଆମ୍ବୁଲ ପକାଇକି ଖଟା ତରକାରୀ ଗୋଟେ ଆଉ ଏପଟେ ଇଏ ଦେଖନ୍ତୁ କ'ଣ ହେଉଛି ଟାଣ ଚିକ ଯେ ଚାଲ ଯିବା ଆଉ ସମସ୍ତେ ଘରେ ଅଛନ୍ତି ସେପଟେ କ'ଣ କାମ କରୁଛନ୍ତି କ'ଣ ଏବେ ଆମେ ରୋଷେଇ କରିବାକୁ ଆସିଲୁ ମସଲା ରେଡି ଏବେ ଆମେ ରୋଷେଇ କରିନେବା ତାପରେ କଥା ହେବା ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି ଯଦି ଆପଣମାନଙ୍କୁ କିଛି କ'ଣ ଇଏ ଲାଗେ ତାହେଲେ କମେଣ୍ଟରେ ନିହାତି କହିବେ ମୁଁ ଭଲ ଆଗକୁ ଭଲ କରିପାରିବି ବଟ୍ ଚା ହେଇଥିଲା ଚାଲନ୍ତୁ ଯିବା ଏପଟେ କଲରା କାଟି ଦେଇଛନ୍ତି କଲରା ଚିପ୍ସ କରିବା ଆଉ ତା ସହିତ ତରକାରୀ ବାଇଗଣ ଆଳୁ ସାରୁ ଖଟା ତରକାରୀ ଗୋଟେ ହେବ ପୂଜା ବି ସାରି ଦେଇଛି ଏପଟେ ପୁରୀ ବି ଅଛି ଭଜା ହେଇଯାଇଛି କରିଦେଇଥିଲେ ଏଇ କରିଦେଇଥିଲେ ଭଜା ଆମେ ଫାଷ୍ଟ ଛୁଇଁକି ବସି ନେବା ଟିକିଏ ତେଲ ପକାଇ ଛୁଇଁକି ଟିକିଏ ଭଜା ଟାଇପ୍ର କରିଦେଲେ ତରକାରୀ ଟିକିଏ ଭଲ ଲାଗିବ ତଣ୍ଡୁଳି ଦେଇସାରିଲା ପରେ ଆମେ ଆଳୁ ପକାଇକି ବାଟଣ ପକାଇକି ପାଣି ଦେଇଦେବା ହେଇସାରିଲା ପରେ ଟିକିଏ ବାଇଗଣ ପକାଇକି ତରକାରୀ ଟିକିଏ ପକାଇକି ପିଆଜ ବଡ଼ି ମସଲା ସୋରିଷ ମସଲା ଦେଇପାରିବା ତା'ପରେ ନେକ୍ସଟ ଆମେ କଲରା ଚିପ୍ସ କରିବା କୋବି ଭଜା ହେଉଛି ହଁ ଆପଣମାନେ କ'ଣ ରୋଷେଇ କରୁଛନ୍ତି ଟମାଟୋ ଅଛି ଟମାଟୋ ବଢ଼ି ଟମାଟୋ ପୋଡ଼ାଯିବନି ସେଥିରେ ଛେଚା ଗୋଟେ ହେବ କାଲି ଛେଚା ଗୋଟେ ହେବ ଆଜି ପୋଡ଼ା ହେବନି ଆଜି ତ ସନ୍ଧ୍ୟାବେଳେ ପିଠୁ ବନେଇ ପାରିବେ ସନ୍ଧ୍ୟାରେ ଦେଖନ୍ତୁ ରାତିରେ ଖାଇବନି ଆମେ ଭାତ ସେଥିପାଇଁ ଆମେ ପୁରୀ ଆଉ ଘୁଗୁନି କରିଦେଇଛୁ ସମସ୍ତେ ଖାଇବା ପାଇଁ ଏଠି ମୁଁ ବେଲୁଥିଲି ସେପଟେ ଆଉ ଏପଟେ ଆମର ଛାଣୁଛନ୍ତି ଦେଇ ଏପଟେ ମୁଁ ଘୁଗୁନି ଫାଷ୍ଟ କରିଦେଇଥିଲି ପୁରୀ ଜାଣିକି ତାପରେ ଆମେ ସମସ୍ତେ ଖାଇବୁ ସମସ୍ତଙ୍କର ପ୍ରିୟ ମୁଢି ମିକ୍ସଚର ଗାଜର ଟମାଟୋ ପଡ଼ିକି ହେଇଥିଲା ସନ୍ଧ୍ୟାବେଳେ ଗୋଟେ ପାଗ ତରକାରୀ ତ ରହିଥିଲା ରାତିରେ ଖାଇବା ପାଇଁ ଏଇଟା ସନ୍ଧ୍ୟା ଟାଇମ୍ଟା ସନ୍ଧ୍ୟାବେଳେ ଏବେ ଖାଇଦେଲେ ସେ କାମ ସାରିଦେଇଛୁ ଏବେ ଆମେ ଖାଇଦେଲେ ସନ୍ଧ୍ୟାବେଳେ ଆଉ ସେ ରାତିରେ